ଆଜ୍ଞା ଗୋଟେ ଚୋଖା ମାର୍କା ଗାଡ଼ିଟେ ଦେଖେଇବି, ମାତ୍ର ଆପଣ ସେ ଗାଡ଼ିରେ ଦେଖିହେଲେ ଭାବିବେ ଯା ହଉ ଆମ ଓଡ଼ିଶା କୋଉଠି ପହଞ୍ଚିଲାଣି। ହେଲେ ପହଞ୍ଚେଇବା ଲୋକକୁ ବିଶ୍ୱାସ କରନ୍ତୁ, ଉଠିଲା ନଜର ଲାଗିଥିଲା, କାହା ନଜର ଲାଗିଥିଲା ମୁଁ ଜଣା ନାହିଁ, ଏବେ ଚାନ୍ଦିନର ନଜର ଲାଗିଯାଇଛି। ଭାବନ୍ତୁ ଚାନ୍ଦିନର ନଜର ଯାହା ଉପରେ ଲାଗିବ ତାକୁ ସିଏ ଛାଡ଼ିବନି, ମୁଁ ବି ତାଙ୍କେ ଛାଡ଼ିବିନି। ଗାଡ଼ିଟା ଦେଖିଦେଲେ ଯେମିତି ଏତେ ସୁନ୍ଦରିଆ ହେଇଛି, ତାହିଁରେ ମୋର ଟିକେ ଶ୍ରଦ୍ଧା ବଳିଲା ଜାଣିଥିବେ। ଯେଉଁ ଜିନିଷ ବିଷୟରେ ମୋର ଶ୍ରଦ୍ଧା ବଳିଗଲେ ତା ପଛରେ ମୁଁ ପୁରା ହାତ ଧୋଇକି ରାସନ ପାଣି ଧରିକି ପଡ଼ିଯିବି। ଏବେ ବି ସେମିତି ଗାଡ଼ି ପଛରେ ପଡ଼ିଯାଇଛି, ଆପଣ ଦେଖିବେ ଗାଡ଼ିଟା ଚାଲୁନାହାନ୍ତି। ଗାଡ଼ି ଦେଖିଲେ ଗାଡ଼ିର ପଛପଟେ ଟିକେ ଦେଖୁନାହାନ୍ତି କି ଅଣ୍ଟା ଲେଖା ହେଇଛି, କୃଷି ଓ କୃଷକଙ୍କ ଉନ୍ନତି ଆଣୁ ଆଉ ଆମ ରାଜ୍ୟ ପାଇଁ ପ୍ରଗତି। ଏଇଟା କ'ଣ ଖାଲି ସ୍ଲୋଗାନ ନା? ସର୍ବେ ପଢ଼ନ୍ତୁ ସର୍ବେ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ, ଗାଁକୁ ରାସ୍ତା, ମାଆକୁ ସମ୍ମାନ, ତାଦେହରେ ଏଇଟା ଯୋଡ଼ା ହେଇଯାଇଛି। ମୋ ମୁହଁକୁ ଲଜ୍ଜା ସରମ ନାହିଁ ଯାହା, ତମ ଗାଁ ଜେଜ ସେଟା ଖାଲି ଆକା ସବୁ ସ୍ଲୋଗାନରେ ଚଲେଇଛ ବୁଝିଲ, ଗାଡ଼ିଟା କରିଦେଇଛ, ଗାଡ଼ିରେ କ'ଣ କ'ଣ ଅଛି ଜାଣିବି ଯଦି ପୁରା ନେଲେ ପୁରା କେରକେରା। ଗାଡ଼ିରେ ଅଛି ATM, ଗାଡ଼ିରେ ଅଛି ଶୀତଳୀକରଣ ଯନ୍ତ୍ର, ଗାଡ଼ିରେ ଅଛି ଏଲ୍ଇଡି ବୁଝୁଛନ୍ତି, ଏଲ୍ଇଡି ବି ଲାଗିଛି ତାହିଁରେ। ଆହୁରି ଷ୍ଟାର୍ଟ କରିବାର ସେଇ ଯେଉଁ ସବୁ ଫିଚର୍ସ ଗୁଡ଼ାକ ଅଛି ତାକୁ ଚଲେଇବା ପାଇଁ ଯେଉଁ ଷ୍ଟାର୍ଟ ହେବା ପାଇଁ ଯେଉଁ ମେସିନ୍ଟା ଆକା ଦରକାର ସେଇଟା ବି ଅଛି। ଗାଡ଼ି କେମିତି ଚିକି ଚିକି ହେଇକି ଅଛି, ଡ୍ରାଇଭର ପିଲାଟା କୁଆଡ଼େ ଗଲା? ଚାଲୁନି ମାନେ ଖରାପ ହେଇଯାଇଛି ବୋଲି ଭାବୁଛନ୍ତି କି? ନା, ସରକାର ଏଇଟା କରିଛନ୍ତି ଯେତେ ଗରିବ ଚାଷୀ ଲୋକମାନେ ଅଛନ୍ତି ଏ ଗାଡ଼ି ତାଙ୍କ ଘର ପାଖକୁ ଯିବ, ସେମାନେ ଏଇ ସବୁର ସୁବିଧା ଉଠେଇବେ, ଦୂର ବାଟ କାଣେ ଯିବେ ଏଇଥିରେ କାମ କରିବେ। କାମ ହେଉଛି ନା ଆଉ ହେଉଛି, ମିଛ କହୁଛି ଶୁଣୁନାହାନ୍ତି କେମିତି କାମ ହେଉଛି? ବାହାରେ କାମ କରୁଥିଲି ମୁଁ 5-7 ବର୍ଷ ହେଲା ଦେଖୁଛି ଯେ ଗାଡ଼ି ଏଇଠି ଅଛି। ଓହୋ, ମୁଁ ଭାବୁଥିଲି 5-7 ମାସ ହେଲେ ଛୁଆ ଚାଲି ଆସିକି ନଥାଏ, 5-7 ବର୍ଷ ହେଲାଣି ଗାଡ଼ିଟା ଚାଲି ଆସିକୁନି, ଏଇଟା କେଲି ଥିଲା। ସରି ସରି ଭାଇନା କଥା ଶୁଣିବା, ଆଉ ସେକ୍ରେଟେରୀକି ପଚାରିଲା ବୋଲି କହିଲେ ଯେ ଏଇଠି ଲୋକ ସେତେ ଟଙ୍କା ଉଠେଇବେନି, ଆର ଖର୍ଚ୍ଚ ଦୁନିଆ, ଲୋକ ସରକାର ଖର୍ଚ୍ଚ ଉଠେଇବାକୁ ଚାହୁଁନି, ସେଇଟା ପାଇଁ ପଡ଼ିକି ଅଛି ଆଉ। କରୁଥିଲ କାହିଁ ବା କରୁଥିଲ କାହିଁ, ତମ କିଏ ତମ ରାଣା ପକେଇଥିଲା, କିଏ ତମ ଗୋଡ଼ ତଳେ ପଡ଼ିଥିଲା? ଖାଲି ଯୋଜନା ଉପରେ ଯୋଜନା କରିବ, ସେଥିରେ ପଇସା ସବୁ ଚଳ କରିବ, ତାହିଁରେ ଏତେ ପ୍ରଶ୍ନ କରିବ, ଏଇଟା କରିବ କିଏ, କରିବ କାହିଁ, କରୁଥିଲ ନା ଜାଣିଛ ଯଦି ଏତେ ଟଙ୍କା ତାହିଁରେ ଖର୍ଚ୍ଚ ହବ, ଲୋକମାନେ ଏତେ ତା ଦେହରେ ସୁବିଧା ପାଇବେନି, ଆର ଯେଉଁ ଲୋକମାନେ ବି ଯିବେ ସେମାନେ ଏତେ କିଛି ତା ଦେହରେ ଟଙ୍କା ଉଠାଣ ଦେଣ ନେଣ କରିବେନି। ତମେ କାହିଁ କରୁଥିଲ, ନିଜ ଘର ଦୁଆର ମାରେ କଲନି? ଆମେ ଜାଣିଥାନ୍ତୁ ତମ ନିଜ ପାଇଁ ତମେ କରୁଛ ନା, ଏଠି ଲୋକମାନଙ୍କ ନାଁରେ ପାଣି ଛଡ଼େଇ ଦେଇକି ନିଜେ ସବୁ ଭୋଗ ଚଳୁ ନା। ଆଉ ଖାଲି ତୁଚ୍ଛା ମିଛ ବାହାଦୁରୀ ନବା ପାଇଁ ହେଇଛ, ମାନେ ଏ ଯୋଜନା କାଢ଼ିଛ ହେଇଡ଼ି, ଆମ ଅଫିସର ସାର ଆସିଲେଣି, ଅଫିସର ସାର୍ଙ୍କୁ ନ ପଚାରିଲେ ହବ କିଏ? ସାର୍ କିଏ, ନମସ୍କାର, ଏଇଠି ଯେଉଁ ତମର ଯେଉଁ ଗାଡ଼ିଟା ଥୋଇନ
ବଢେ ଚାଙ୍ଗା ଗାଡ଼ିଟା ହେଇଯିବ, ପୁରା ମାତ୍ର ମାଲ ପାଣି ପୁରା ଭରପୁର ହେଇକି ଅଛି। ଆରେ ସେ ବିଷୟରେ କ'ଣ କହିବେ, ସେ ଆଉ ଜଣେ ଭାଇନା କହୁଛନ୍ତି 7 ବର୍ଷ ହେଲାଣି କୁଆଡ଼େ ଯେଉଁଠି ସେ ସେଇଠି ଛିଡ଼ା ହେଇଛି। 7 ମାସର ଛୁଆ ପରେ ଚାଲୁଛି, ତମ 7 ବର୍ଷର ଗାଡ଼ି ଚାଲୁନି, କ'ଣ ହେଇଛି କି? ସେ ଯେଉଁ କଥା କହୁଛନ୍ତି ଭାରତ ଗାଡ଼ି ବିଷୟରେ, ଆମର ବାରମ୍ବାର ଆମର ଏଚ୍ଓକୁ ହେଡ଼ ଅଛି ଦେଖୁଛି ଭୁବନେଶ୍ୱରକୁ, ସେମାନେ ଫଣ୍ଡ ଆରେଞ୍ଜ କଲେ ରିପେୟାର ହେଇକି କାମ ହେବ। ଆମେ ବାରମ୍ବାର ବି ଚିଠି ଲେଖିଛୁ ତାକୁ, ସେମାନଙ୍କୁ ATM ତା ଦେହ ଅଛି, ଟଙ୍କା ଡ୍ର କରି ଭାଙ୍ଗେ ଡ୍ର କରିଥାନ୍ତେ, ପଇସା ଚାଷୀମାନେ ଡ୍ର କରିଥାନ୍ତେ ଆଉ ଗାଡ଼ି ବୁଲିଥାନ୍ତେ ଆଉ। ଆମେ ବାରମ୍ବାର ହେଡ଼ ଅଫିସ୍ ଲେଖିଛୁ, ସେ ତାଙ୍କର ତା ରିପ୍ଲାଏ ଦେଲେ ଆମେ ତାକୁ କରୁ, ମୁଁ ତ ଲେଖୁଛି ଏବେ ବି ଏମିତି ଚିଠି ଲେଖିଥିଲି। ତମ ସାର କିଣ ATM କାଉଣ୍ଟର ତା କାର୍ଡ ପଶିବ, ସିଏ ଇଚ୍ଛା କଲେ ଟଙ୍କା ବାହାର କରି। ଆରେ ଭାଇ ସେମାନେ ପରେ କରେଇଛନ୍ତି, ଏ ମେସିନ୍ଟା ଆଣି ଥୋଇଛନ୍ତି, ଏଇଟା କାର୍ଯ୍ୟକାରୀ କରିବା ପାଇଁ ପୁଣି କିଣ ସିଏ ପରମିସନ ଦେବେ। ମୁଁ କିଛି କଥା ବୁଝିପାରୁନି ଆପଣଙ୍କର, ଟିକେ କ୍ଲିୟର ବୁଝେଇବେ କି? ସେମାନେ ଫଣ୍ଡ ଆରେଞ୍ଜ କଲେ ରିପେୟାର ହେଇକି କାମ ହବ। ଆମେ ବାରମ୍ବାର ବି ଚିଠି ଲେଖିଛୁ ତାକୁ, କ'ଣ ହବ ରିପେୟାର ହେଇକି କାମ ହବ। ରିପେୟାର ମୋର କାମ ହେଇନି ରିପେୟାର ଭଞ୍ଜନଗରର ଆସ୍କା କେନ୍ଦ୍ର ସମବାୟ ବ୍ୟାଙ୍କର ସାମ୍ନାର ଦୃଶ୍ୟ। ଆଉ ଯୋଉ ଭ୍ୟାନ୍ଟା ଥୁଆଇନି କି, ଆର ନାଁ କ'ଣ ଜାଣିଛନ୍ତି? ଭ୍ରାମ୍ୟ ମାଣ ସେବା ଗାଡ଼ି। ମାତ୍ର ଇଏ ସବୁ ଘର ଘର ବୁଲି ଚାଷୀ ଲୋକମାନଙ୍କୁ ସେବା ଯୋଗେଇ ଦେବ ସୁବିଧାରେ। ହେଲେ ଇଏ ବୁଢ଼ା ହେଇଗଲାଣି, ଛିଡ଼ା ହେଇ ହେଇ 7 ବର୍ଷ ହେଲାଣି, କୁରୁମ ପାଲଟି ଗଲାଣି ଯେଉଁଠିକି ସେଇଠି। ଲୋକମାନେ କହୁଛନ୍ତି 7 ବର୍ଷ ହେଲାଣି ଯେଉଁଠି ଏକା ଦେଖିଥିଲି ସେଇଠି ଛିଡ଼ା ହେଇଛି। ସାରେ କହୁଛନ୍ତି ତାର ରିପେୟାରିଂ ହବ, ମୁଁ କଥା କିଛି ବୁଝିବାନି। ପୁଣି ତାଇଁରେ କହୁଛନ୍ତି ସାର ପରମିସନ ଦେଲେ ଯାହା ଘଟଣା ଘଟିବ, ଏଠି କେବେ ଘଟିବ ଆଜ୍ଞା? ଆରେ ପ୍ରୁଫ ସହ ଦେଖାଉଛି, ଏଟା କାର ଗାଡ଼ି କୋର୍ଟ ଥୁଆ ହେଇଛି, କିଏ କା ପାଇଁକି ବନା ହେଇଛି ଦେଖନ୍ତୁ। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ଼, ଜଗନ୍ନାଥ ପ୍ରସାଦ ଶାଖା ଆଜ୍ଞା। ଏଇଟା ତ ଆପଣ ବୁଝିଯାଇଥିବେ, ଏଇଟା ପୁରା ପିଓର ବ୍ୟାଙ୍କର ଗାଡ଼ି। ଆରେ ଭାଇ ବ୍ୟାଙ୍କର ଗାଡ଼ି ଯଦି ଲୋକମାନଙ୍କର କାମରେ ନାଗୁନି ତାହେଲେ ଏତେ ଟଙ୍କା କାଣା ଖର୍ଚ୍ଚ କରୁଛ? ଏଟାକୁ କେମିତି କିଏ ମେଣ୍ଟେନାନ୍ସ କରୁଛ ମୁଁ ବୁଝିବନି, ଭାଇନା ଗୋଟେ ପଚାରେ। ଭାଇନା ଆରେ ଯେଉଁ ଗାଡ଼ିଟା ଥୁଆ ହେଇଛି ସେ ସେବେଠୁ ଥୁଆ ହେଇଛି, ଚାଲୁନି କି କିଛି ହେଉନି, ତାହିଁରେ ବି ଆପଣ କହୁଛନ୍ତି ରିପେୟାର ହବ, ତାଙ୍କୁ କିଏ ଚଲାଉଛି କି? ଗୋଟେ ଗାଡ଼ି ପଠାଇଛନ୍ତି, ତାହା ଆମେ ତ 10 ବର୍ଷ ହେଲା ଦେଖୁ, ସେ ଗାଡ଼ିଟି ସେଇ ଜାଗାରେ ହିଁ ଠିଆ ହେଇକି ରହିଛି। ସେ ବୋଧେ ତା ଭିତରେ ATM କ'ଣ କ'ଣ ଏମିତି କରିକି 20 ଟଙ୍କାରେ ସେ ଗାଡ଼ି, ଆଉ ଚାଷୀଙ୍କ ଏ ପଇସା ସରକାର ଚାଷୀଙ୍କର ଉନ୍ନତି ଦେଖୁଥିବାରୁ ଏହାକୁ ପଠାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ସେ ଗାଡ଼ି ଲାଗୁନି। ସେଇଦିନ ଯେଉଁଦିନ ଆସିକି ଠିଆ ହେଇଛି ସେଇଦିନ ହିଁ ସେ ଗୋଟିଏ ଜାଗାରେ ଅଛି। ଆଜ୍ଞା ଜଗନ୍ନାଥ ପ୍ରସାଦ ବ୍ଲକର 25 ପଞ୍ଚାୟତରେ ଗାଡ଼ି ପହଞ୍ଚିଥାନ୍ତା, ଲୋକମାନଙ୍କୁ ସେବା ଯୋଗାଇଥାନ୍ତା, କିନ୍ତୁ ସେ ଠିଆ ଠିଆ ବୁଢ଼ା ହେଲାଣି 7 ବର୍ଷ ହେଲାଣି। ହେଲେ ଜଣାପଡ଼ିବ କେବେ ଲୋକମାନଙ୍କ କାମରେ ଲାଗୁଛି। ଭାଇ କ'ଣ ସେ ଗାଡ଼ି ଭିତରେ ପଶିଲେଣି? ଭାଇଙ୍କି ପଚାରେ, ଭାଇ କ'ଣ କରୁଛ କି? ସେ ଶୁଣୁନାହାନ୍ତି, ହଁ କ'ଣ ଯାଇଛି ଯେ ଗଭର୍ଣ୍ଣମେଣ୍ଟିଆ ଲୋକ କଥା, ଟୋଟାଲ ଉପରେ ଆସିବେ 10ଟାରେ ଆସିବେ 4ଟାରେ ପଳେଇବେ, ସେ ଭିତରେ ସେ ଶୋଇଲେ କେତେ, ରହିଲେ କେତେ, କାମ କଲେ କେତେ, ନ କଲେ କେତେ। ଆଜ୍ଞା ଇଏ ନୋକ ସାର ଯିଏ ସେ ସବୁଦିନ ଏମିତି ଆସନ୍ତି, ଟିକେ ପୋଛି ପାଛି ଦିଅନ୍ତି, ଆର କିଛି ଦିନ 2 ଦିନ 3 ଦିନ ଛାଡ଼ି ଟିକେ ଷ୍ଟାର୍ଟ ମାରିଦିଅନ୍ତି, ତାପରେ ପୁଣି ପଳାନ୍ତି। ଖରାପ ହେଇଯିବ ନା ଗାଡ଼ିଟା? ହେଲେ ଭାଇ ତମର କ'ଣ ଖରାପ ହେଉଛି ଆମେ ଜାଣିନୁ, କିନ୍ତୁ ମୁଁ ଏତିକି କଥା ଜାଣିବି ଆଜ୍ଞା, ଯେଉଁଥିପାଇଁ କି ବନାଉଛନ୍ତି ସେ କାମରେ ଲାଗୁନି, ତା ପୂର୍ବରୁ ଗାଡ଼ି ଖରାପ ହେଇଯାଉଛି, ଧନ୍ୟ କହିବ ତମ। ହେଲେ ମୁଁ ଜାଣିନି ଏଇର କେବେ ଗାଡ଼ିଟା ଲୋକମାନଙ୍କର କାମରେ ଲାଗିବ, କିନ୍ତୁ ଏତିକି ଜାଣିଲିଣି ସିଏ ବସି ବସି ବୁଢ଼ା ହେଇଗଲାଣି। ଭାଇ ତାକୁ ବୁଢ଼ା କରନି, ଆଉ ଯଦି ତାଙ୍କେ ବୁଢ଼ା କରିବାକୁ ତମକୁ ଇଚ୍ଛା ତାହେଲେ ଏମିତିଆ ଯୋଜନା ବି କାଢ଼ନି, କି ଆମ ପଇସାକୁ ଏମିତି ବରବାଦ କରନି, ମାନେ ଆମ ଟିକସ ପଇସା ବା ଯେଉଁଥିରେ କରୁଛ ସବୁ, ମୁଣ୍ଡ ଖରାପ କରୁଛନ୍ତି।